ପଧୁହତ୍ୟା ଅଭିଯୋଗରେ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଏସ୍ପି ଅଫିସ ଆଗରେ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ କୁରୁଣ୍ଟି ଗ୍ରାମର ଦୁର୍ଗାଚରଣ ବେହେରା ଏବଂ ତାଙ୍କ ଝିଅ ସୁଜାତାକୁ 2016 ମସିହା ଜୁଲାଇ 12 ତାରିଖ ଦିନ ଗ୍ରାମସ୍ଥ ପ୍ରବୀର ନାୟକଙ୍କୁ ବିଭିନ୍ନ ପ୍ରକାର ଜାନି ଯୌତୁକ ଦେଇ ବୈଦିକ ରୀତିରେ ବିବାହ କରାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅଧିକ ଯୌତୁକ ଦାବି କରି ତାଙ୍କ ସ୍ୱାମୀଙ୍କ ସହ ପରିବାର ସଦସ୍ୟ ମିଶି ସୁଜାତାଙ୍କୁ ମାରି ଦେଇଥିଲେ। ଏ ନେଇ ସୁଜାତାଙ୍କ ପରିବାର ପକ୍ଷରୁ ରାଜନଗର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୁଲିସ କେବଳ ସୁଜାତାଙ୍କ ଶ୍ୱଶୁରକୁ ଗିରଫ କରି ଅନ୍ୟ ଅଭିଯୁକ୍ତମାନଙ୍କୁ ତଦନ୍ତ ପରିସରଭୁକ୍ତ ନ କରି ଚୁପ୍ ରହିଥିଲେ। ଅପରପକ୍ଷରେ ସୁଜାତାଙ୍କ ପରିବାର ବର୍ଗ ରାଜନଗର ପୁଲିସ ଏହିପରି ଅମାନବୀୟ ହତ୍ୟାରେ ଶିଥିଳତା ଦେଖାଇଥିବା ନେଇ ଅଭିଯୋଗ କରି ଆସୁଥିଲେ, ଯାହାକୁ ନେଇ ଶୁକ୍ରବାର ଦିନ ଅଭିଯୋଗକାରୀଙ୍କ ପରିବାର ଲୋକଙ୍କ ସହିତ ଗ୍ରାମବାସୀମାନେ ମଧ୍ୟ ପୁଲିସ ଏସ୍ପି ଅଫିସଙ୍କ ଆଗରେ ଧାରଣା ଦେଇଛନ୍ତି। ଚାଲନ୍ତୁ ଦେଖି ନେବା ନେଇ ଏକ ରିପୋର୍ଟ। ରାଜନଗର ଥାନାରେ ଅଭିଯୋଗ କରିଥିଲି। ପୁଲିସ ଏଫଆଇଆର ଦେଲା ପରେ ଗଲେ ତା ଶ୍ୱଶୁରକୁ ଗିରଫ କଲେ। ଛଅ ଜଣଙ୍କ ନାଁରେ ଏଫଆଇଆର ଥିଲେ ମଧ୍ୟ ଜଣଙ୍କୁ ଗିରଫ କଲେ ଆଉ ଅନ୍ୟମାନଙ୍କୁ ଦଫାରୁ କାଟିଦେଲେ। ତା ଶ୍ୱଶୁରକୁ ଗିରଫ କରିଥିଲେ। ଏବେ ମୁଁ ଚାହୁଁଛି ଯେଉଁମାନଙ୍କ ନାଁରେ ଏଫଆଇଆର ଅଛି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ନହେଲେ ସେମାନେ ମୋତେ ହତ୍ୟାର ଧମକ ଦେଉଛନ୍ତି। ଦଫାରୁ କଟିଗଲା ପରେ ଦାବି ରଖିଛି ଯେଉଁମାନଙ୍କ ନାଁରେ ଏଫଆଇଆର ଅଛି ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଉ, ଆର ପୁନଶ୍ଚ ତଦନ୍ତ କରାଯାଉ, ଆଉ ଦୋଷୀକି ଦୋଷ ଦଣ୍ଡ ଦିଆଯାଉ। ଯଦି ନ ହୁଏ ଆମେ ଏଠି ଆନ୍ଦୋଳନରେ ବସିବୁ। ଆଉ ମାନେ ଯେଉଁ ଝିଅ ବାହା ହେଇଥିଲା କୁରୁଣ୍ଟ ତ ମାରିଦେଇଛନ୍ତି, ଆମେ ଚାହୁଁଛୁ ଯେଉଁମାନେ ଦଫାରୁ କଟିଛନ୍ତି ସେମାନଙ୍କୁ ତୁରନ୍ତ ମାନେ ଗିରଫ କରାଯାଉ। ତା ଶାଶୁ ଶ୍ୱଶୁର ଯାହା ଦେଢ଼ଶୁର ଦିଅର ଯୌତୁକ ନିର୍ଯାତନାରେ ମାରିଛନ୍ତି। ଆଉ ରାଜନଗର ଥାନାରେ ବୁଝିଲା ଯେ ଶ୍ୱଶୁରକୁ ଏକୁଟିଆ ନେଲେ ସେମାନଙ୍କୁ ଛାଡ଼ିଦେଲେ, ଏବେ ଦାବି ରଖୁଛୁ ମାନେ ସେମାନଙ୍କୁ ତୁରନ୍ତ ଗିରଫ କରା ମାନେ ଆରେଷ୍ଟ କରାଯାଉ। ଓଡ଼ିଶା ପ୍ଲସ୍ ଖବର ହିଁ।